ନମସ୍କାର, ମୁଁ ମନ୍ଦାକିନୀ। ମୋର ଭିଲେଜ୍ ଫୁଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ଭିଲେଜ୍ ଫୁଡ୍ ରେସିପିରେ ଆପଣମାନଙ୍କୁ ଦେଖେଇବି ହଳଦୀ ପତ୍ରରେ କଖାରୁ ମଞ୍ଜି ଓ ଆଳୁର ସୁପର ସୁଆଦିଆ ପତ୍ର ପତୁଆ। ଏହାକୁ ଆପଣମାନେ ପଖାଳ କିମ୍ବା ଭାତ ସହିତ ଏଡ୍ କରି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ମୁଁ ହାଫ୍ ଗିନା ପାଖାପାଖି କଖାରୁ ମଞ୍ଜିକୁ କଲେକ୍ସନ୍ କରିଛି। ଏହାକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ଏଥିରେ ମିଶାଇବା 6-7 ଖଣ୍ଡ ରସୁଣ, 10-12 ଖଣ୍ଡ ଚିନାବାଦାମ ଏବଂ ହାଫ୍ ପିସ୍ ପିଆଜର ଛୋଟ ଛୋଟ ପିସ୍ ଏବଂ ଛୋଟ ଚାମଚରେ ଗୋଟେ ଚାମଚ ପୁସ୍ତ। ଏହାକୁ ପାଣିରେ ମୁଁ କିଛି ସମୟ ପୂର୍ବରେ ବୁଡ଼େଇ ରଖିଥିଲି। ଏସବୁକୁ ମିଶାଇ ଭଲ ଭାବରେ ମସଲା ବଟା ପଥରରେ ବାଟି ନେବା ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ମୁଁ ଏଠାରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ସବୁ ମିଶି ଯାଇଛି। ଏଠାରେ ମୁଁ ଗୋଟିଏ ବଡ଼ ଆଳୁକୁ ଛୋଟ ଛୋଟ କାଟି ଧୋଇ ନେଇଛି। ଏବେ ଏଥିରେ ଗ୍ରାଇଣ୍ଡ କରି ନେଇଥିବା କଖାରୁ ମଞ୍ଜିକୁ ମିଶାଇବା। ଗୁଣ୍ଡ ମସଲା ହିସାବରେ ମୁଁ ନେଉଛି ଛୋଟ ଚାମଚରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ମିଶାଇବା। ସୋରିଷ ତେଲ ମିଶାଇଲେ ପତୁଆର ଟେଷ୍ଟି ଆହୁରି ବଢ଼ିଥାଏ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ସବୁ ମସଲା ଭଲସେ ମିଶିଗଲାଣି। ଏବେ ପତୁଆ ପାଇଁ ମୁଁ ଦୁଇଟି ବଡ଼ ହଳଦୀ ପତ୍ର ଧୋଇ ନେଇଛି, କାହିଁକି ନା ମୁଁ ଗ୍ୟାସରେ କରିବି। ଆପଣମାନେ ଯଦି କାଠ ଚୁଲିରେ କରିବେ, ତେବେ ହଳଦୀ ପତ୍ର ଆଉ ଦୁଇ ତିନୋଟି ଅଧିକା ଲଗେଇବେ, କାହିଁକି ନା ଅଙ୍ଗାର ଚୁଲିରେ ପତ୍ର ବହୁତ ଶୀଘ୍ର ପୋଡ଼ିଯାଏ। ଏବେ ପତୁଆ ପ୍ରସ୍ତୁତ କରିବା। ପତ୍ରକୁ ଏହିପରି ହାଲୁକା ଭାବରେ ଭାଙ୍ଗିବେ, ନହେଲେ ହଳଦୀ ପତ୍ର ବହୁତ ଶୀଘ୍ର ଚିରିଯାଏ, ଆପଣଙ୍କ ଜିନିଷ ସବୁ ନଷ୍ଟ ହୋଇଯିବ। ଦେଖନ୍ତୁ, ମୁଁ ଦୁଇଟି ଯାକ ପତ୍ର ନେଇ କିପରି ବାନ୍ଧି ନେଲି। ଆପଣମାନେ ବି ଠିକ୍ ଏହିପରି କରିବେ। ଏବେ ଏହାକୁ ତାୱାରେ ବସେଇବା ଏବଂ ତାର ସାଇଡ଼ରେ ଅଳ୍ପ କିଛି ପାଣି ଦେବା। କିଛି ପାଣି ଦେଲେ ପତୁଆ ସିଝିବାରେ ସାହାଯ୍ୟ କରେ ଏବଂ ଏହାକୁ ଗୋଟିଏ ଥାଳିରେ ଢାଙ୍କି ନେବା। ଢାଙ୍କି ନେଲା ପରେ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 10-15 ମିନିଟ୍ ପରେ ଏହାକୁ ଓଲଟାଇ ନେବା ଏବଂ ପୁଣି ଥାଳିରେ ଢାଙ୍କି ନେବା। ପୁଣି 10-15 ମିନିଟ୍ ପରେ ଖୋଲି ନେବା। ଦେଖନ୍ତୁ, ହୋଇଗଲାଣି। ଏବେ ଗୋଟିଏ ଥାଳିକୁ କାଢ଼ି ନେବା ଏବଂ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ମୁଁ ପତୁଆ ଖୋଲି ନେଉଛି। ଦେଖନ୍ତୁ, ପତୁଆ ପୁରା ଭଲ ଭାବରେ ସିଝି ଯାଇଛି। ଏହାକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପତୁଆ କେତେ ସୁନ୍ଦର ଏବଂ ଟେଷ୍ଟି ମଧ୍ୟ ଦେଖାଯାଉଛି। ଏହାକୁ ଆପଣମାନେ ପଖାଳ କିମ୍ବା ଭାତ ସହିତ ମଧ୍ୟ ଏଡ୍ କରି ଖାଇପାରିବେ। ଏଥିସହିତ ଆପଣମାନେ ଯଦି କଞ୍ଚା ଲଙ୍କା ଏଡ୍ କରି ଖାଇବେ, ପାଟିକୁ ଆହୁରି ସ୍ୱାଦି ଆସିବ। ମୋର କଖାରୁ ମଞ୍ଜି ପତୁଆ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ମୋର ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ବଜାଇ ଦେବେ। ଏହାଦ୍ୱାରା ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆପଣମାନଙ୍କ ସହିତ ପୁଣି କଥା ହେବା ନେକ୍ସଟ ଏକ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର।